କେନ୍ଦ୍ରର ଯୋଜନାରେ ବାଧା ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର। ପ୍ରାୟ 1,36,000 କୋଟି ଟଙ୍କାର ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପରେ ବାଧା ସୃଷ୍ଟି ନେଇ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଷ୍ଟାଲ ହାଇୱେ, ଜାତୀୟ ରାଜପଥ ପ୍ରକଳ୍ପ, ରେଲବାଇ, ଏନ୍ଟିପିସି ଓ ନାଲ୍କୋ ସମ୍ପ୍ରସାରଣ, ଖାଦ୍ୟ ପ୍ରକ୍ରିୟାକରଣ, ସ୍ୱଚ୍ଛ ଭାରତ ମିଶନ, ଆୟୁଷ୍ମାନ ଭାରତ ଆଦି ଯୋଜନାରେ ରାଜ୍ୟ ବାଧା ଦେଉଥିବା ଅଭିଯୋଗ ହୋଇଛି। ପେଟ୍ରୋଲିୟମ, ରୋଡ, ରେଲ, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଏ ସବୁକୁ ମିଶାଇଲେ ଇଏ ବୁକ୍ଲେଟ୍ରେ ଯେତିକି ପ୍ରମାଣ ବି ଯୋଗାଡ଼ କରିପାରୁଛୁ, ଏ ଭଳିଆ 1,36,417 କୋଟି ଟଙ୍କାର କାମ ଯିଏ ଏ ରାଜ୍ୟରେ ଖର୍ଚ୍ଚ ହେଲେ ରୋଜଗାର, ରାଜସ୍ୱ, ସ୍ଥାନୀୟ ଅର୍ଥନୀତି ମଜବୁତ ହେବ। ରାଜ୍ୟ ସରକାର ବାଧ ହେଉଛନ୍ତି, ବିକାଶକୁ ବାଟମରଣା କରୁଛନ୍ତି ରାଜ୍ୟ ସରକାର। ସେପଟେ ପାଲଟା ଆକ୍ରମଣ କରି 20ଟି ପ୍ରଶ୍ନର ତୀର ମାରିଛି ବିଜେଡି। ଉଜ୍ଜଳାରେ 80% ହିତାଧିକାରୀ ଦ୍ୱିତୀୟ ରିଫିଲ୍ କରୁନାହାନ୍ତି। ଆଇଓସିଏଲ୍ରେ କେତେ ଓଡ଼ିଆ ନିଯୁକ୍ତି ପାଇଛନ୍ତି? ବ୍ରାହ୍ମଣୀ ଉପରେ ଦ୍ୱିତୀୟ ବ୍ରିଜ୍ କେବେ ହେବ? ରେଳବାଇ ଓଡ଼ିଶାରୁ ଅଧିକ ରାଜସ୍ୱ ପାଉଛି, ସେ ଅନୁଯାୟୀ କାହିଁକି ଅର୍ଥ ମିଳୁନାହିଁ? ଇସ୍ତାହାରରେ ବିଜେପି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା କଥା କହିଥିଲା, କାହିଁକି ଏଯାଏଁ ମିଳିନାହିଁ? ଆଇଓସିଏଲ୍ ପ୍ରୋଜେକ୍ଟ ପାରାଦୀପରେ ଅଟଳ ବିହାରୀ ବାଜପେୟୀ ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ଆଉ ତାପରେ UPA ସେମାନଙ୍କ ସମୟରେ ଏଇଟା ତିଆରି କରାଗଲା। ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମନ୍ତ୍ରୀଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ଥିଲା? କିନ୍ତୁ ଆମେ ଯେତେବେଳେ କ୍ୱେଶ୍ଚିନ୍ ପଚାରୁଛୁ କେତେ ଜଣ ଚାକିରି ସେଥିରେ ପାଇଲେ ତାର ତଥ୍ୟ ରଖନ୍ତୁ, କେତେ ଜଣ ବାହାରର ଲୋକ ସେଥିରେ ପାଇଛନ୍ତି ତାର ବି ତଥ୍ୟ ରଖନ୍ତୁ। ବ୍ରାହ୍ମଣୀରେ ସେକେଣ୍ଡ ବ୍ରିଜ୍ ହେବ, ଏଇଟା ବି ଗୋଟିଏ ତାଙ୍କର ମ୍ୟାନିଫେଷ୍ଟୋରେ ଥିଲା, ଏପର୍ଯ୍ୟନ୍ତ କାହିଁକି ହେଲାନି? ଉଜ୍ଜଳ ଯୋଜନାରେ ମାନ୍ୟବର ମନ୍ତ୍ରୀ ଏବେ ପର୍ଯ୍ୟନ୍ତ କାହିଁକି ବେନିଫିସିଆରୀ ଲିଷ୍ଟକୁ ଲଗାଉନାହାନ୍ତି? ନିର୍ବାଚନ ପାଖେଇ ଆସିଲାଣି। ଏବେ ବିଭିନ୍ନ ଯୋଜନାକୁ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ପରସ୍ପରକୁ ଜୋରଦାର କାଦୁଅ ଫିଙ୍ଗା ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱରରୁ ବିଭୂତି ରଣାଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।